29 ସେପ୍ଟେମ୍ବର 2022 ଦିନ ଗୁରୁବାର, କନ୍ୟା 13 ଦିନ, ଆଶ୍ୱିନ 7 ଦିନ, ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ନକ୍ଷତ୍ର ସ୍ୱାତି ଓ ବିଶାଖା। ଆଜିର ଚନ୍ଦ୍ର ରାଶି ହେଉଛି ତୁଳା। ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିନ, ମା ଦେବୀ କୁଷ୍ମାଣ୍ଡାଙ୍କ ପୂଜା ଦିନ। ଆଜିର ମହେନ୍ଦ୍ର କାଳର ସମୟ ହେଉଛି ସକାଳ 6:13 ଆରମ୍ଭ ହୋଇ ସକାଳ 7:48 ଏବଂ ପୁଣି ସକାଳ 11:00 ଆରମ୍ଭ ହୋଇ ଦିନବେଳା 1:23। ଆଜିର ରାହୁ କାଳର ସମୟ ଦିନବେଳା 1:41 ଆରମ୍ଭ ହୋଇ ଦିନବେଳା 3:10। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5:37 ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5:37। ସମସ୍ତ ରୋଗର ନାଶ ହେବ ଆଜିର ଦିନରେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଆଜି ହେଉଛି ମାତା କୁଷ୍ପାଣ୍ଡାଙ୍କ ପୂଜା। ଆଜିର ଦିନରେ ମାତା କୁଷ୍ପାଣ୍ଡାଙ୍କୁ ପ୍ରସନ୍ନ କଲେ ଆପଣମାନେ ସମସ୍ତ ରୋଗର ନାଶ କରିପାରିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି। ଓଁ ଏଁ ହ୍ରୀଁ କ୍ଲୀଁ କୁଷ୍ମାଣ୍ଡାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।